ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ, ଆଜି ଆଉ ଗୋଟିଏ ମୋଟିଭେସନ୍ର ଷ୍ଟୋରି ଆମେ ସେୟାର କରିବା। ସମସ୍ତେ ଯେଉଁଠି ଆସେ ମୋଟିଭେସନ୍ର କଥା, ଆମେ ଭାବନ୍ତି କ'ଣ ମୋଟିଭେସନ୍? ମୋଟିଭେସନ୍, ମଣିଷ ସବୁବେଳେ ଦିନ ସାରା କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯେତେବେଳେ ଦିନ ସାରା ଖଟି ଖଟି ଘରକୁ ଫେରେ ସନ୍ଧ୍ୟା ସମୟରେ, ସେତେବେଳେ ଫ୍ରେଶ୍ ହେଇସାରିବା ପରେ, ଗୋଡ଼ ହାତ ଧୋଇ ଖାଇ ପିଇ ସାରିବା ପରେ ଯେତେବେଳେ ନିଦ୍ରା ଦେବୀଙ୍କ କୋଳରେ ବିଶ୍ରାମ ନିଏ, ସେତେବେଳେ ସେ ଶୋଇବାକୁ ଚାହୁଁଥିଲେ ବି ଶୋଇପାରେନି। କାହିଁକିନା ତାଙ୍କ ତା'ର ଶରୀରରେ କଷ୍ଟ, ମନରେ କଷ୍ଟ, ବହୁତ ପ୍ରକାର ଚିନ୍ତା, ମେଣ୍ଟାଲି ଡିପ୍ରେସନ୍, ଆଉ ବହୁତ ପ୍ରକାର ୱାର୍କର ଚିନ୍ତା, ଆଉ ଘରର ଚିନ୍ତା, ସଂସାରର ଚିନ୍ତା, ଅଭାବ ଅସୁବିଧାର ଚିନ୍ତା। ତା ଭିତରେ ମଣିଷ ଯେତେବେଳେ ଶୋଇବାକୁ ଯାଏ, ଆଖି ବନ୍ଦ କଲେ ବି ଭିତରେ ସେଇ ଦୁଶ୍ଚିନ୍ତା ଭିତରେ ଡୁବି ରହିଥାଏ। ସେତେବେଳେ ସେ ମନେ ମନେ ଭାବୁଥାଏ, କାଶ ମୋତେ କିଏ ଆସିକି ମୋ ମୁଣ୍ଡରେ ଟିକେ ହାତ ମାରି ଦିଅନ୍ତା କି ମାନସିକ ଶୀତଳତା ଫେରି ଆସନ୍ତା। କାଶ ମୋତେ ଏମିତି କେହି ଦୁଇ ପଦ କହିଦିଅନ୍ତା କି ଯେଉଁ କଥାରେ ଏତେ ମିଠାସ ଥାନ୍ତା ଆଉ ଏତେ ମଧୁର ଥାନ୍ତା, ମୋର ସେଇ ଭାରାକ୍ରାନ୍ତ ମନକୁ ଟିକେ ହାଲକା କରିଦିଅନ୍ତା। ଆଉ କାଶ ଏମିତି କିଛି ଜିନିଷ ମୁଁ କେଉଁଠୁ ଶୁଣନ୍ତି ସେମିତି କି ମୋର ପୁରା ଦିନର କଷ୍ଟ ମେଣ୍ଟି ଯାଆନ୍ତା, ମନ ଶାନ୍ତି ହେଇଯାଆନ୍ତା ଆଉ ମୁଁ ଶାନ୍ତିରେ ନିଦ୍ରା ଦେବୀଙ୍କ କୋଳରେ ଶୋଇପାରନ୍ତି। କାରଣ ସମସ୍ତେ କୁହନ୍ତି, ସବୁଠୁ ଶାନ୍ତିର ଜାଗା ହେଉଛି ନିଦ୍ରା ଦେବୀଙ୍କ କୋଳ। କାହିଁକିନା ଆମ ମନରେ ଯେତେ କଷ୍ଟ ଥାଉ, ଯେତେ ବି ଦୁଃଖ ଥାଉ, ଯାହା ବି ଥାଉ, ଯେତେବେଳେ ଆମେ କିଛି ସମୟ ଶୋଇକି ଉଠୁ, ଯଦି ଗାଢ଼ ନିଦ୍ରାରେ ଶୋଇଯାଉ, ଉଠିଲା ପରେ ଆମର ମନର ଚିନ୍ତା, ଦେହର କଷ୍ଟ ବହୁତ ମାତ୍ରାରେ ହାଲକା ହେଇଯାଏ। ତ ସେଥିପାଇଁ ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଏଇ ମୋଟିଭେସନ୍ର ଭିଡ଼ିଓ ଦେବା ପାଇଁ ସବୁବେଳେ ଟ୍ରାଏ କରୁଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ଯାହା ଏମିତି ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ ହେବ, ତା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ଗୋଟେ ସୁନ୍ଦର ଷ୍ଟୋରି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଗୋଟେ ଗାଁରେ ଗୋଟେ ପରିବାର ରହୁଥିଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅକୁ ଜମି ବାଡ଼ି ବିକ୍ରି କରି ବାପା ମା' ବହୁତ ପାଠ ପଢ଼େଇଥିଲେ। କାରଣ ସେ ଭାବୁଥିଲେ, ଆମ ପରି ସେ ଗାଁ ଭିତରେ ରହିକି ସମୟ ନଷ୍ଟ ନ କରୁ, ବହୁତ ଭଲ ମଣିଷ ହଉ, ବଡ଼ ମଣିଷ ହଉ। ଏ ବଡ଼ ମଣିଷ କରିବା ଚକରରେ ସେ ଏତେ ତାକୁ ବଡ଼ ମଣିଷ କରିଦେଲେ, ସେ ବାପା ମାଆଙ୍କ ପାଖରେ ରହିବା ପାଇଁ ତା ପାଖରେ ସମୟ ନଥିଲା। କର୍ତ୍ତବ୍ୟର ସମୟ ସ୍ରୋତରେ ସେ ଭାସି ଚାଲିଥାଏ। ତା ଭିତର ଦେଇକି ସେ ଯେତେ ଆସିବା ପାଇଁ ଚେଷ୍ଟା କଲେ ମଧ୍ୟ ତାର କର୍ମ ଆଉ କର୍ତ୍ତବ୍ୟ, ତା ଡ୍ୟୁଟି ତାକୁ ବାନ୍ଧି ରଖିଥିଲା। ଯେମିତିକି ଗୋଟେ ଭାସି ଯାଉଥିବା ନଈର ଗୋଟେ ସ୍ରୋତରେ ଯଦି ଶୁଷ୍କ ପତ୍ରଟିଏ ରଖିଦିଆଯାଏ, ଶୁଷ୍କ ପତ୍ରର ହାତରେ ନିୟନ୍ତ୍ରଣ ନଥାଏ ନିଜକୁ ଅଟକାଇବାର, ତ ଠିକ୍ ସେମିତି ଜଣେ ବାହାରେ ଯାଇକି ଚାକିରି କରିବା ତ ବହୁତ ଅଲଗା କଥା। କାରଣ ସେ କର୍ମର ସମୟ ସ୍ରୋତରେ ଏମିତି ଭାସି ଚାଲିଥାଏ, ତ ତା ପାଖରେ ସମୟ ହିଁ ନଥାଏ ଆଉ ତାକୁ ନିଜକୁ ଅଟକାଇବା ପାଇଁ ତା ପାଖରେ ନିୟନ୍ତ୍ରଣ କରିବାର ଶକ୍ତି ବି ନଥାଏ। ତ ସେଇ କଥାକୁ ନେଇକି ତ କିନ୍ତୁ ଝିଅଟି, ସମସ୍ତେ କୁହନ୍ତି, ହଁ, ଝିଅ ତ ପର ଘରକୁ ଯିବ। ସମସ୍ତେ ସେଇ ପୁରୁଣା ସମୟର କଥାକୁ ଧରିକି ରଖିକି ଝିଅକୁ ବେଶୀ ପାଠ ପଢ଼େଇ ନଥିଲେ। ଝିଅ ପାଖରେ ଥିଲା। ତ ସେଇ କଥାରୁ ଯେତେବେଳେ ପୁଅ ବାହାରୁ ଆସିପାରୁନଥିଲା, ସେ ଝିଅଟି ବାପା ମାଆଙ୍କର ସେବା କରେ। ତ ଶେଷ ସମୟ ପର୍ଯ୍ୟନ୍ତ ସେଇ ଝିଅଟି ବାପା ମାଆଙ୍କର ସାହାରା ହେଇକି ଥିଲା। ସମୟ ଆସିଲା, ବାପା ମା' ବୃଦ୍ଧା ବୃଦ୍ଧ ହେବା ପରେ ଯେତେବେଳେ ଆଖି ବନ୍ଦ କରିଦେଲେ, ସେତେବେଳେ ଗାଁ ଲୋକ ଖୋଜିଲେ କି ପୁଅ ମୁଖାଗ୍ନି ଦେବ। ସେତେବେଳେ ସେ ଝିଅଟି ମନରେ ହଜାର ପ୍ରଶ୍ନ ଥାଏ କି ଗୋଟେ ମା ଗୋଟେ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରୁଛି ଆଉ ଝିଅ ଗୋଟେ ଝିଅକୁ ବି 10 ମାସ 10 ଦିନ ଗର୍ଭରେ ଧରୁଛି, ତାହେଲେ କାହିଁକି ଏ ନିୟମ? ଯଦି ଗୋଟେ ଝିଅ ବଞ୍ଚିଥିବା ବେଳେ ସେବା କରିପାରେ, ମୁହଁରେ ଦାନା ଦେଇପାରେ, ବାପା ମାଆଙ୍କ ଦାୟିତ୍ୱ ନେଇପାରେ, ତାହେଲେ ମଲା ପରେ ମୁହଁରେ ନିଆଁ କାହିଁକି ନ ଦେଇପାରିବ? ତ ସେଇ ଜିନିଷରୁ ସେ ଝିଅ ମନରେ ଆସିଛି ପ୍ରଶ୍ନ। ସମସ୍ତେ ଖୋଜିଛନ୍ତି ପୁଅକୁ, ପୁଅ ମୁଖାଗ୍ନି ଦେବ। ତ ସେତେବେଳେ ସେ ଝିଅଟି ମନେ ମନେ ନିଜକୁ ବହୁତ ଧିକ୍କାର କରୁଥାଏ କି ଧିକ୍ ସେ ଦୁନିଆକୁ, ଧିକ୍ ସେ ନିୟମକର୍ତ୍ତାମାନଙ୍କୁ। ମଲା ମୁହଁ, ଜୀବନ୍ତ ମଣିଷ ମୁହଁରେ ଦାନା ଦେବାଠୁ କ'ଣ ମଲା ମୁହଁରେ ନିଆଁ ଦେବା ବେଶୀ ମୂଲ୍ୟବାନ? ତ ଏଇ ଜିନିଷକୁ ସେ ଦୁନିଆକୁ ବହୁତ ଧିକ୍କାର କରିଛି। ତ ଆପଣମାନେ ଭାବୁଥିବେ ଯେ ଆଜିକାଲି ସମୟରେ ସମସ୍ତେ ଭାବିବା ଦରକାର କି ପିଲାମାନଙ୍କୁ ବଡ଼ ମଣିଷ, ଭଲ ମଣିଷ କର, କିନ୍ତୁ ବଡ଼ ମଣିଷ ଧନରେ ବଡ଼ ହେଇଗଲେ କି ବାହାରକୁ ବିଦେଶ ଯାଇକି କୋଟି କୋଟି ଟଙ୍କା ରୋଜଗାର କଲେ କେହି ବଡ଼ ମଣିଷ ହେଇଯାଏନି। ମଣିଷର ମନ ବଡ଼ ହେବା ଦରକାର, ମଣିଷର ହୃଦୟ ବଡ଼ ହେବା ଦରକାର, ମଣିଷ ନିଜେ ହିଁ ମହାନ ହେବା ଦରକାର। ଆଉ ମଣିଷର କାମ, ମଣିଷର ଭାବନା, ମଣିଷର ଚିନ୍ତାଧାରା ମହାନ ହେବା ଦରକାର। ମଣିଷ ଯଦି ମହାନ ଚିନ୍ତାଧାରା ହେବ, ଚିନ୍ତାଧାରାରେ ବଡ଼ ହେବ, ହୃଦୟରେ ବଡ଼ ହେବ, ଯଦି କଥା କହିବାର ଶୈଳୀରେ ମିଠାସ ଥିବ, ତ ସେଇ ପିଲାକୁ ବଡ଼ ମଣିଷ ବୋଲି କୁହାଯାଏ। ଖାଲି ଚାକିରି କରିକି ବେଶୀ ପଇସା ରୋଜଗାର କରିଦେଲେ ତାକୁ ବଡ଼ ମଣିଷ କୁହାଯାଏନି। ଭୁଲ ବୁଝାମଣାକୁ ଦୂରେଇ ଦିଅନ୍ତୁ, ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି ତାକୁ ଖୋଲି ଦିଅନ୍ତୁ ଆଉ ପୁରା ଦୁନିଆକୁ ଦେଖନ୍ତୁ। କାହିଁକି ନା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଖୁସିରେ କାଟିବା ଦରକାର। କିଏ ଜାଣିଛି, ଆମେ ଯେଉଁ ଭବିଷ୍ୟତକୁ ଅପେକ୍ଷା କରିଛେ, ଏତେ ରୋଜଗାର କରିବା, ଭବିଷ୍ୟତ ପାଇଁ ପଇସା ରଖିବା, କିଏ ଜାଣିଛି ସେଇ ଭବିଷ୍ୟତ ପାଖରେ ପହଞ୍ଚିବା ଆଗରୁ ଏ ଦୁନିଆ ଆମ ପାଇଁ ଅତୀତ ହେଇଯାଇଥିବ। ତ ସେ ଭବିଷ୍ୟତ ଆସିବାର ପ୍ରଶ୍ନ ହିଁ ଉଠିବନି। ତ ଏଇଆ ଥିଲା ମୋର କହିବାର ତାତ୍ପର୍ଯ୍ୟ। ତ ଫ୍ରେଣ୍ଡସ୍, ଷ୍ଟୋରି କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ଏତିକି, ଭିଡ଼ିଓକୁ ଆଉ ବଡ଼ କରିବିନି, ଏତିକିରେ ରହିଲି। Okay, bye friends, thank you, thanks for watching.